ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜିଠାରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ହୋଇଥାଏ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଥିବା ବେଳେ ପ୍ରତି ଓଡ଼ିଆଙ୍କ ଘରେ ମକର ଚାଉଳ ଭୋଗ ଲାଗିର ପରମ୍ପରା ରହିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଛି। ସେହିପରି ଓଡ଼ିଆ ଲୋକେ ମକର ଚାଉଳ ଭୋଗ ପ୍ରସ୍ତୁତ କରୁଥିବା ବେଳେ ଏଠାକାର ତେଲୁଗୁ ସମ୍ପ୍ରଦାୟର ଲୋକମାନେ ପୋଙ୍ଗଲ ପାଳନ କରିଛନ୍ତି। ତେଲୁଗୁ ଲୋକମାନେ ଉତ୍ସବ ପାଳନ କରିଛନ୍ତି। ସେହିପରି ସହରର ଛକ ଜାଗାରେ କାଠଗଣ୍ଡି ଏକତ୍ର କରି ଅଗ୍ନି ସଂଯୋଗ କରି ରାବଣ ପୋଡ଼ି କରାଯାଇଛି। ତେବେ ବର୍ଷା ସାଙ୍ଗକୁ କୋଭିଡ କଟକଣା ଯୋଗୁଁ ଫିକା ପଡ଼ିଛି ଏହି ଉତ୍ସବ। ଏଇ ବର୍ଷ ଯେଉଁ ମହାମାରୀ ଯୋଗୁଁ ଆଜି ଗୁଣପୁରରେ ଗୋଟେ ମାନ୍ଦା ଅବସ୍ଥାରେ ଚାଲିଛି ଭୋଗି ଏବଂ ପୋଙ୍ଗଲ। ସମସ୍ତେ ସୁରକ୍ଷିତ ରହନ୍ତୁ, ଘରେ ରହନ୍ତୁ, ଘରେ ପିଲାମାନଙ୍କ ସହିତ ସମସ୍ତେ ପୋଙ୍ଗଲ ଭୋଗି ପାଳନ୍ତୁ, କୌଣସି ଗହଳି କରନ୍ତୁ ନାହିଁ।